ନାରଦ ନାମ ନକ୍ଷରେ ହଁ କେମିତି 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 ଆରେ ମୋର କେହି ନାହିଁ ହେ ଗିରିଧାରୀ ଏ ଗୋପାଳ ବିନା। ଜୟ ଜଗନ୍ନାଥ ନମସ୍କାର। ଆମେ ଓଡ଼ିଆର ପୁରୁଣା ପୁଣି ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ଗୋଟେ ନୂତନ ଧରଣର ଏପିସୋଡକୁ ଯିବା, ଯେଉଁ ଏପିସୋଡରେ ଆମ ପାଖରେ ଅଛନ୍ତି ଜଣେ ପାଲା ଗାୟକ, ବହୁତ ବିଖ୍ୟାତ ପାଲା ଗାୟକ। ନୂତନ ଯୁଗରେ ତ ପୁରୁଣାର ସ୍ମୃତି ବହୁତ ବୁଡ଼ି ବୁଡ଼ି ଗଲାଣି ବନ୍ଧୁମାନେ, ଆପଣମାନେ ଭଲ ଭାବେ ଜାଣିଥିବେ। ତେବେ ତଥାପି ଆମେ ଯିବା ଜଣେ ଏମିତି ପାଲା ଗାୟକ ପାଖକୁ ଯିଏକି ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ, ଆମେ ତ ଖୋଲିକି କହିପାରିବାନି, ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ। ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ସିଏ ବିଖ୍ୟାତ ନାମ ସୃଷ୍ଟି କରିଛନ୍ତି ଆଉ ବହୁତ ଭଲ ଭଲ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କର ପାଲା ଦେଖିବା ଆମର କିଛି ସମୟ ପରେ, କିନ୍ତୁ ତା ପୂର୍ବରୁ ତାଙ୍କ ସହିତ ଆମେ ସାକ୍ଷାତକାର ନେଇଯିବା କିଛି ସମୟ। ତେବେ ଚାଲନ୍ତୁ ଦେଖିବା। ଆମ ପାଖରେ ଅଛନ୍ତି ବିଖ୍ୟାତ ପାଲା ଗାୟକ, ତେବେ ତାଙ୍କଠୁ ଆମେ ଜାଣିବା ତାଙ୍କର ପରିଚୟ ବିଷୟରେ। ନମସ୍କାର ଆଜ୍ଞା। ନମସ୍କାର। ଜଗଦାନନ୍ଦ କୁନ୍ଦାୟ ରଣଦାର୍ଯ୍ୟ ହରାୟଞ୍ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଜଗନ୍ନାଥ ପରମକାରୁଣିକ ମଙ୍ଗଳମୟ ଭଗବାନ ବିଶ୍ୱର ସର୍ବାଦ କଲ୍ୟାଣ କରନ୍ତୁ, ସର୍ବେ ବଢ଼ନ୍ତୁ, ପ୍ରେମାନନ୍ଦ କବାର ହରି ହରି ବୋଲ। ଜୟ ଜଗନ୍ନାଥ। ଆମେ ଆପଣଙ୍କ ବିଷୟରେ କିଛି ଜାଣିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଆମେ ଜାଣିବୁ ଆପଣଙ୍କର ନାମ। ମୋ ନାଁ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା, ଗାୟକ ଯୁବ ପ୍ରତିଭା। ମୋ ବାପା ଜଣେ ପ୍ରାଚୀନ ଯୁଗଳ କିଶୋର ଯୁଗଳଚରଣ ପଣ୍ଡା। ମୋ ଘର ହେଉଛି ବଡ଼ମ୍ବା, ମୋ ଜିଲ୍ଲା ହେଉଛି କଟକ, ମୋ ବ୍ଲକ ହେଉଛି ବଡ଼ମ୍ବା। ଦୀର୍ଘ ପାଲା ଗାଇବା 94 ମସିହା ମୋ ବାପାଙ୍କ ସାଙ୍ଗରେ ପ୍ରଥମେ ମୁଁ ସହଯୋଗୀ ଭାବରେ ଗୋଟା ବର୍ଷ କାମ କରିଛି। ତ ତାପରେ ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କର ଅନୁକମ୍ପା, ଗୁରୁଜନମାନଙ୍କର ଅନୁକମ୍ପା ଫଳରେ ହୁଏତ ଆଜି ଓଡ଼ିଶାର 30 ଜିଲ୍ଲା ନୁହେଁ, ପ୍ରାୟତଃ ସବୁ ଜିଲ୍ଲାରେ, ହୁଏତ ସବୁ ମଞ୍ଚରେ ସଞ୍ଜୟ କୁମାର ପଣ୍ଡା ଗାୟକ ଯୁବ ପ୍ରତିଭା ସ୍ୱର ସଂସ୍ଥା ବୋଲି ଅନେକ ଜାଗାରେ ଅନେକ ଉପଢକ ଅନେକ ପ୍ରମାଣ ପାଇଛି। ବିଶେଷ ମୋ ବିଷୟରେ କହିବା କ'ଣ ଆବଶ୍ୟକ? ବିଦ୍ୟା ପ୍ରମାଣସ୍ୟ ମୁଖଭାଷଣସ୍ୟ ଜଳ ପ୍ରମାଣ ଉପଦେଶ ନାଳ। ପାଣିର ଗଭୀରତା କେତେ ସେଇଟା ନାଳ ପଦ୍ମନାଳକୁ କାଢ଼ିଲେ ବୁଝି ହବ, ମୁଖର ଭାଷାରୁ ବୁଝି ହବ ଯେ ଜଣେ ବିଦ୍ୟାର ପ୍ରମାଣ କେତେ। କୁହନ୍ତୁ ଆଜ୍ଞା। ତ ଆମେ ତ ଆପଣଙ୍କ ବିଷୟରେ ଏତିକି ଜାଣିଲୁ ଯେ ଆପଣଙ୍କ ପାଖରେ ପ୍ରତିଭା କେତେ ଅଛି। ଆମେ ଶୁଣିଥିଲୁ ଯେ ଆପଣଙ୍କ ପାଖରେ ଏତିକି ପ୍ରତିଭା ଅଛି ଯେ ଆପଣ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ହୁଅନ୍ତୁ ବା ଇଣ୍ଟରଭ୍ୟୁ ଚ୍ୟାନେଲରେ ହୁଅନ୍ତୁ, ଆପଣ ଆସିଛନ୍ତି ଆଉ ବା ଭଲ ଭଲ ପାଲା ପ୍ରଦର୍ଶନ କରିଛନ୍ତି। ଆମ୍ଭେ ତ କ୍ଷୁଦ୍ର ମାତ୍ର, ତ ଆମେ ଆସିଛୁ ଆପଣଙ୍କ ପାଖକୁ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେବାକୁ। ବହୁତ ଗର୍ବର କଥା, ଆପଣଙ୍କ ସହିତ ଆମେ ସାକ୍ଷାତ କଲୁ। ଆପଣଙ୍କ ସହିତ ସାକ୍ଷାତ କରି ଆମେ ବହୁତ ଧନ୍ୟ ମନେ କଲୁ। ଆପଣଙ୍କ ଚ୍ୟାନେଲକୁ ତଥାପି ଅଶେଷ ଧନ୍ୟବାଦ। ଓଡ଼ିଶାର ଅନେକ ଚ୍ୟାନେଲ, ତ ପ୍ରାର୍ଥନା ଚ୍ୟାନେଲ, ଅଲ୍ ଇଣ୍ଡିଆ ରେଡିଓ, ସଙ୍ଗ ଆଣ୍ଡ ଡ୍ରାମା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଆର ମୁଭି, ତାପରେ ପବିତ୍ର ପରି, ତାପରେ କସ୍ତୁରୀ ଚ୍ୟାନେଲ, ତାପରେ ସଂସ୍କାର ଚ୍ୟାନେଲ ଇତ୍ୟାଦି ଅନେକ ଚ୍ୟାନେଲରେ ଅନେକ ପ୍ରୋଗ୍ରାମ କରିଥିଲା ସତ୍ତ୍ୱେ ତଥାପି ଆପଣଙ୍କର ଓଡ଼ିଶାବାସୀଙ୍କର ଆଉ ଆପଣଙ୍କର ଚ୍ୟାନେଲର ଆମ ପ୍ରତି ଭଲ ପାଇବା ଅଛି। ସେତିକିରେ ମୁଁ କୃତଜ୍ଞତା ଆପଣଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଆମ ଚ୍ୟାନେଲକୁ ଏତେ ପ୍ରକାର ସୁବିଧା ଦେଲେ। ତେବେ ଆମେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ପାଲାକୁ ଆମ ଦର୍ଶକଙ୍କୁ ପ୍ରଦର୍ଶନ କରିବୁ। ତେବେ ଆମର ଛୋଟ ଅନୁରୋଧ, ଆପଣ ତ ଏତେ ବଡ଼ ବିଦ୍ୱାନ, ତେବେ ଦର୍ଶକ ବନ୍ଧୁ ଏତେ ବଡ଼ ବିଦ୍ୱାନ ବ୍ୟକ୍ତିଙ୍କ ପାଖରେ ଆମେ ଚିର କୃତଜ୍ଞ କି ଆମକୁ ସେ କିଛି ସମୟ ହଉ ପଛେ ପରିବେଷଣ କଲେ, ତାଙ୍କ ସମୟ ସ୍ୱଳ୍ପ ଥିଲେ ମଧ୍ୟ ଆମେ ଗୋଟେ ସ୍ୱଳ୍ପ ଶୁଣିଲେ। କିନ୍ତୁ ଯଦି ଆପଣମାନେ ଚ୍ୟାନେଲକୁ ଭଲ ପାଉଥାନ୍ତି, ତେବେ ଆମର ପାଲା ଗାୟକଙ୍କ ଠାରୁ ଆମେ ଓଡ଼ିଆ ଚ୍ୟାନେଲ ବିଷୟରେ ଆମେ ପଦେ ଶୁଣିବା ସ୍ୱଳ୍ପ। ଏଇ ଯୋଉ ଚ୍ୟାନେଲ ତ ବିଶ୍ୱ ଜଗତର ଜନମାନସରେ ପୁର ଠାରୁ ଦିଲ୍ଲୀ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ, ଛୋଟ ଠାରୁ ବଡ଼, ଧନୀ ଠାରୁ ଗରିବ ଇତ୍ୟାଦି ବିଶ୍ୱ ଜଗତରେ ହୁଏତ ଯଦି ସମସ୍ତଙ୍କ ପାଖରେ ସଂସ୍କୃତି, କଳା, ପରମ୍ପରା, ପାଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଯଦି ଆମେ ସଠିକ ଭାବରେ ତାହେଲେ ଯଦି ଜଣଙ୍କ ପାଖରେ ଆମେ ପାଉଛେ, ତାହେଲେ ତାର ମାଧ୍ୟମ ହେଉଛି ଚ୍ୟାନେଲ।
ତାର ମାଧ୍ୟମ ହେଉଛି ଚ୍ୟାନେଲ। ଯଦି ମୁଁ ଏତିକି କହିବି, ମୋ ପ୍ରଥମ ପ୍ରୋଗ୍ରାମ ମୁଁ ପାଲାଗାଉ ଥାଏ ଚୌଦ୍ୱାର ପାଲା 21 ରାତି ପ୍ରତିଯୋଗୀମୂଳକ ଗଣେଶ ପୂଜା ପାଲା। ସେଇ ଗଣେଶ ପୂଜା ପାଲାରେ ଗୋଟେ ଚ୍ୟାନେଲ ପିଆର ମୁଭି ନାଇଁ ପବିତ୍ର ପରି, ସେ ପବିତ୍ର ପରି ଚ୍ୟାନେଲରେ ଗୋଟିଏ ପ୍ରୋଗ୍ରାମ 3 ଦିନ ମୋର ପ୍ରୋଗ୍ରାମ ଦେଇଥିଲା, ରେକର୍ଡିଂ ହେଇଥିଲା ମୋ ଅଜ୍ଞାତରେ, ମୁଁ ଜାଣିନଥାଏ। ମୋ ଅଜ୍ଞାତରେ ସେ ଚ୍ୟାନେଲ ହୁଏତ ମତେ ବହୁତ ଉପରକୁ ନେଇଯାଇଛି। ମୁଁ ବୋଧେ 10 ବର୍ଷ ପରେ ଯୋଉ ଜାଗାକୁ ଯାଇଥିଲି, ସେ ଚ୍ୟାନେଲରେ ପ୍ରୋଗ୍ରାମ ହେଲା ପରେ ହୁଏତ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଚ୍ୟାନେଲରେ ସାରେ ଗୋଟେ କୋଉଠି ପ୍ରୋଗ୍ରାମ କରିବା, କୋଉଠି ଗୋଟେ ବ୍ୟବସ୍ଥା କରିବା। ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ ଆମର ସଚିବ ଭାଇନା ଯାଇ ପ୍ରୋଗ୍ରାମ କଲେ ବିଆର ମୁଭି, ସିଏ କହିଥିଲେ ଅଥଚ ମୋର ଦେହ ଅସୁସ୍ଥତା ସେଟାକୁ ମନା କଲି। କିନ୍ତୁ ମୁଁ ଏତିକି, ଯଦି ଆମେ ଜଣେ ଦୁଷ୍ଟ କଳାକାର ହିସାବରେ ଯଦି ଓଡ଼ିଶାର କୋଣେ ଅନୁକୋଣେ ଆମକୁ କିଏ ଚିହ୍ନୁଛି ବା ଯଦି ଜାଣୁଛି, ତାହେଲେ ତାର ପ୍ରକୃତ ମାଧ୍ୟମ ହେଉଛି ଚ୍ୟାନେଲ। ତେଣୁ ମୁଁ ଚିର ଋଣୀ, ଚିର କୃତଜ୍ଞତା ଆଉ ଚିର ନମସ୍ୟ ସଦାସର୍ବଦା ସେ ଚ୍ୟାନେଲ ଭାଇମାନଙ୍କ ଋଣକୁ ବୋଧେ ମୋ ଜୀବନ ଭିତରେ ମୁଁ ଶୁଝି ପାରିବିନି ବୋଲି ମୁଁ କଳ୍ପନା କରୁଛି। ଆଉ ଭଗବାନ ସେଇ ଚ୍ୟାନେଲକୁ ସେମିତି ସୁଦୃଢ଼ ରଖିଥାନ୍ତୁ, ସେଇ ଭାଇମାନଙ୍କର କାର୍ଯ୍ୟଦକ୍ଷତା ସେମିତି ସୁଚାରୁ ରୂପେ ପରିପୂର୍ଣ୍ଣ କରନ୍ତୁ, ତାଙ୍କ ଦେହକୁ, ତାଙ୍କ ଜୀବନ ଶୈଳୀକି, ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ନିକଟରେ ଏତିକି ମାତ୍ର ମୁଁ କାମନା କରୁଛି। ବିଶେଷ କରି କହୁନି, ମୁଁ ବୁଝିବି ଆଉ ଯାହା ଦେଖା ହେବା ମଜା ପାଇଁ। ତେବେ ମୁଁ ଛୋଟିଆ କଥାରେ କହିବି, ଆବେ ପରଶୁ ଯବେ ପରଶୁ ବାବୁ ପରଶୁରାମ, पैसा क्या न करे काम टिके बदले देबा, पैसा नुह आज्ञा चैनल क्या न करे काम। आजिकल सोशल मीडिया आपण जेमती सुनले गायक शिरोमणि ठारू जे तांको गोटे छोटा चैनल आज एते बड़ पर्यंत पहुंची, से आम चैनल तांको इंटरव्यू नवा पे आम चैनल रे आसीचु। तेबे चैनल को छोट मनंतु नहीं, आज्ञा को कहबा अनुसार सब्सक्राइब करंतु, लाइक करंतु, सेठी पर्यंत विदाय दंतु। आगु नुआ नुआ वीडियो देखिया पई जय जगन्नाथ, नमस्कार। ठाकुरे गोविंदाय কিঙ্কর হিতমনে শরণাগত কিঙ্কর হিতমনে গুরুদেব দয়া কর দিন হে গুরুদেব দয়া কর দিন গুরুদেব দয়া প্রজাপতি শ্রী
মধুরে মন্দ মন্দাই তন্নব প্রসারিয়া মন্দ মন্দাই গন্ধব কদম্বনী কুঞ্জ সীমারে মধুরে মন্দ মন্দাই
तस्मै श्री गुरवे नमः हरिणे कौशल्या स्वकौशल्या प्रहरण चतुर पाद पथ चतुर्या तारी समय तुरित खंड कोदंड मारिच मारिच जनक चपुल जाहारुच बलिष धांसु धान दिशी दिशी विरसत मुहुरी संग्राम नारायण परमेदा রাজনন্দন হরিমোহন মুরলী
मोहन मोहन ধারে